ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଲା ବୁଲିବାକୁ ଯାଇଥିଲା ବେଳେ ଅଘଟଣ। ଛାତରୁ ଖସି ଯାଉଥିଲା ବେଳେ ଜାଗୃତିଙ୍କୁ ବଞ୍ଚାଇଲେ ଅନୁଭବ ମହାନ୍ତି। ତ ଆପଣମାନେ ଜାଣିଥିବେ ଅନୁଭବ ଓ ଜାଗୃତି ଶୁକ୍ଲା ଏବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ବାହାଘର ପରେ ଏବେ ନୂଆ ନୂଆ ସ୍ଥାନ ବୁଲୁଥିବାର ନଜର ଆସିଛନ୍ତି ଅନୁଭବ ଓ ଜାଗୃତି। ତ ବର୍ତ୍ତମାନ ସମୟରେ ଅନୁଭବ ଓ ଜାଗୃତି ଶୁକ୍ଲା ଦିଲ୍ଲୀର ଗୋଟିଏ ମ୍ୟୁଜିୟମରେ ବୁଲୁଥିବାର ନଜର ଆସିଛନ୍ତି। ଆଉ ଏହି ମ୍ୟୁଜିୟମରେ ବହୁତ ସୁନ୍ଦର ସୁନ୍ଦର ସ୍ଥାନ ଦେଖିବାକୁ ମିଳିଛି। ଆଉ ଏହି ସ୍ଥାନ ଗୁଡ଼ିକରେ ଫଟୋ ଉଠେଇ ସେୟାର କରିଥିବାର ନିଜ ସୋସିଆଲ ମିଡିଆରେ ନଜର ଆସିଛନ୍ତି ଅନୁଭବ ଓ ଜାଗୃତି ଶୁକ୍ଲା। ତ ଏହି ସମୟରେ ଗୋଟେ ଅଟୋକୁ ଓଲଟା ଟେକି ଧରିଥିବାର ନଜର ଆସିଛନ୍ତି ଅନୁଭବ ଓ ଜାଗୃତି। ତାହେଲେ ଉଭୟ ମିଶି ବହୁତ ସାରା ମଜାମସ୍ତି କରୁଥିବାର ଦେଖାଦେଇଛନ୍ତି ଏହି ନୂଆ ମ୍ୟୁଜିୟମରେ। ତ ଯେଉଁଠି ନଜର ଆସିଛି ଜାଗୃତି ଶୁକ୍ଲା ଛାତ ଉପରୁ ଖସି ପଡୁଛନ୍ତି ଆଉ ତାଙ୍କୁ ବଞ୍ଚାଇବାରେ ଲାଗି ପଡିଛନ୍ତି ଅନୁଭବ ମହାନ୍ତି। ଆଉ ଏହି ଫଟୋଟି ଏବେ ସୋସିଆଲ ମିଡିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତ ପ୍ରକୃତ ଘଟଣାଟି ହେଉଛି ଏହା ଏକ ଇଲ୍ୟୁଜନ, ଆଖିର ଭ୍ରମ। ତ ଏଠାରେ ଏଇଭଳି ବହୁତ ସାରା ଫଟୋ ରହିଛି ବା ଏମିତି ସ୍ଥାନ ରହିଛି ଯେଉଁଠି ଆପଣମାନଙ୍କୁ ଇଲ୍ୟୁଜନ ଥିବାର ନଜର ଆସିବ। ତ ଅନୁଭବ ଆଉ ଜାଗୃତି ଏହିଭଳି ସୁନ୍ଦର ସ୍ଥାନରେ ବୁଲୁଥିବାର ଦେଖାଦେଇଛନ୍ତି ଆଉ ବହୁତ ସାରା ଏନ୍ଜୟ କରୁଥିବାର ନଜର ଆସିଛନ୍ତି। ତ ଆପଣମାନେ ଜାଣିଥିବେ ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଲା ଦ୍ୱିତୀୟ ବିବାହ କରିଛନ୍ତି। ବର୍ଷାଙ୍କ ଠାରୁ ଡିଭୋର୍ସ ହେଲା ପରେ ଅନୁଭବ ମହାନ୍ତି ଜାଗୃତିଙ୍କୁ ବିବାହ କରିଛନ୍ତି। ଏହା ପୂର୍ବରୁ ଅନୁଭବଙ୍କ ଉପରେ ବହି ଲେଖିଥିଲେ ଜାଗୃତି। ତ ଏହି କାରଣରୁ ଅନୁଭବଙ୍କ ପରିବାରର ନିକଟତର ହୋଇପାରିଥିଲେ ଜାଗୃତି। ଆଉ ଏବେ ଅନୁଭବ ମହାନ୍ତିଙ୍କ ସହିତ ଫଟୋ ଓ ଭିଡିଓରେ ବହୁତ ସାରା ମଜାମସ୍ତି କରୁଥିବାର ନଜର ଆସିଛନ୍ତି ଜାଗୃତି ଶୁକ୍ଲା। ତ ଜାଗୃତି ଏବେ ଅନୁଭବ ମହାନ୍ତିଙ୍କ ଘରେ ଓଡ଼ିଆ ଘରର ବୋହୂ ଭଳି ଚଳୁଥିବାର ଦେଖାଦେଇଛନ୍ତି। ତାହେଲେ ଜାଗୃତି ଶୁକ୍ଲା ହେଉଛନ୍ତି ମଧ୍ୟପ୍ରଦେଶର ଝିଅ। ସେ ହିନ୍ଦୀରେ କଥାବାର୍ତ୍ତା କରନ୍ତି, କିନ୍ତୁ ଅନୁଭବ ମହାନ୍ତିଙ୍କ ପାଇଁ ସେ ଓଡ଼ିଆ ଶିଖିଛନ୍ତି। ଓଡ଼ିଆ ଘରର ବୋହୂ ଭଳି ଅନୁଭବ ମହାନ୍ତିଙ୍କ ଘରେ ଚଳୁଥିବାର ନଜର ଆସିଛନ୍ତି ଏବେ ଜାଗୃତି ଶୁକ୍ଲା।